नमस्कार आपण देखते अर्गस अपडेट आपण मुस्मी प्रथम हेडलाइंस आज साधारण बजेट संसदर उपस्थापन करेंगे अर्थमंत्री कौन कम कौन बढ़ चर्चा आयकर स्लाब उपरे देशवासी नजर बड़ घोषणा नहीं आशा एथर पेपरलेस हेबो बजेट केन्द्र बजेट्रु ओडिशा को बड़ आशा तथ्य कौछि केन्द्रर फोकस रही राज्य छ वर्ष रे मोदी सरकार देखते रेकर्ड अनुदान सेपटे खर्च करार ट्राक रेकर्ड खराब पुणी मतला अदंता खोर्धा टांगी में हाथी आक्रमण में वृद्ध मृत चाष जमी को जगि जाता बेले दलीदेला हाथी एवं सुधा घटनास्थल पहुंचीना वन विभाग कोरापुट मुर्ताहांडी में पिकअप ओलटी बार मृत अनेक गुरुतर दशाह कार्य सारी फेरुवा बेले अघटन छत्तीसगढ़ बस्तर जिलार कोलछा गांव समस्त हो सूचना बढ़िपे मृतकों संख्या एवं पश्चिमबंग को केन्द्र ऊर्जा उपहार पूरा हेबो बेंगलवासी तैल और ग्यास चाहिदा निर्माण हेबो 347 किलोमीटर लंबा प्राकृतिक ग्यास पाइपलाइन रोजगार पाइबे 15 लाख रु अधिक एबे देखिबा संपूर्ण खबर युवकंकु घरे पसी हत्या करा जायतिबा सूचना रहिछि दिगपहंडी बंथपल्ली गांव एभली अघटन घटिछि तेबे मृतक दुष्मन चौधरी संघबद्ध भाव आक्रमण कले दुर्बृत्त आक्रमण कारण अस्पष्ट रहिथिबा बेले विलंबित राति रे आक्रमण होइथिबा सूचना रहिछि दिगपहंडी और सदर पुलिस तदंत जारी रहिछे तेबे वर्तमान जे खबर आसी पहुंचिछि युवकंकु घरे पसी हत्या करा जायतिबा सूचना रहिछि दिगपहंडी बंथपल्ली गांव रे ए अघटन घटिछि संघबद्ध भाव आक्रमण कले दुर्बृत्त आक्रमण कारण अस्पष्ट रही मृतक होती दुष्मन चौधरी विलंबित राति आक्रमण होता सूचना रही दिगपहंडी और सदर पुलिस तदंत जारी रही तेज संपर्कित अधिक सूचना पे आम सहित ब्रह्मपुर फोनलाइन जोड़ना प्रतिनिधि पीतांबर नायक पीतांबर युवक घरे पशि हत्या कर संघबद्ध भाव आक्रमण आक्रमण कारण अस्पष्ट रही पूरा घटना कौन रही निश्चित भाव विस्मयी विशेष करके वर्तमान गंजाम जिले में किसी दिन है जो भाई भाव में दुर्बृत मान आडा स्थल पलटी सत्य गंजाम कहीं आप जानते किसी दिन है कि भाव क्राइम घटू सेमती आज जिते विलंबित राति पाखापाखी जमती की सूचना रही दस रु अधिक दुर्बृत आसिक प्रथम जो दुष्मन चौधरी जहाँ घर रही से घर उपर को ढेला माड़ करते टेका पथर माड़ करते परवर्त समय जे कि दुष्मन चौधरी रही से दुष्मन चौधरी मृत्यु होती हत्या कर गोटे प्रकार सूचना आसुची अंपटे जिते बड़े भाव संघबद्ध भाव आक्रमण होता परवर्त समय दुष्मन चौधरी सहित आ जे रही से आहत होती से बर्तमान चिकित्सा जारी रही आ गोटे कथा कह जेहेतु बर्तमान से गाँव टी बंथपल्ली ग्राम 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 बोली जना पड़ी किंतु दिगपहंडी पुलिस एवं सदर पुलिस घटनास्थल को जाकि तदंत कर तदंत कर अंपटे जो दुष्मन चौधरी जी अच्छा बर्तमान ब्रह्मपुर एमकेसीजी मेडिकल शवगृह रखा जा पोस्टमार्टम रिपोर्ट पोस्टमार्टम कर गोटे प्रकार सूचना मिली पोस्टमार्टम आ कि समय पर सहित जो आहत जनक व्यक्ति रही से चिकित्साधीन अवस्था रही सब गुरुत्वपूर्ण कथा हो पूर्व शत्रुता को यह पूर्व शत्रुता को आधार कर तुमूल कांड होता है गोटे प्रकार सूचना मिली किंतु किए कला कहीं कला केमती है यह कौन सी प्रकार से सूचना आसनी पुलिस वर्तमान घटनास्थल को जाकि तदंत करपटे जिते बड़े कि दुष्मन चौधरी हत्या होती वर्तमान समय रे किंतु गोटे सूचना आसूची जे दस रु अधिक दुर्बृत सेठाक आसी सेठाक आसिकी ढेला माड़ पथर माड़ घर उपर को करते परवर्ती समय ये घटना घटी तो निश्चित भाव गोटे पुलिस गोटे बड़ चैलेंज कहीं राति अधरे पुलिस पेट्रोलिंग प्रति गोटे बड़ प्रश्नवाची सृष्टि होता बेले अंपटे एमती संघबद्ध भाव आक्रमण निश्चित भाव पुलिस गोटे पुलिस तदंत क्यों आड़ को जीव केमी यार टेर पाइब पुलिस ता गोटे बड़ चैलेंज सृष्टि बुझे निहतर पीतांबर युवक को घरे पशि हत्या करा जाउछि एवं पुलिस कार्यकर्ता पर प्रश्न उठू कहीं जहाँ कहु
କି ପେଟ୍ରୋଲିଂ କରାଯାଉଛି, ରାତି ତମାମ ପେଟ୍ରୋଲିଂ ହେଉଛି, କିନ୍ତୁ କେଉଁ ନା କେଉଁଠି ଘରେ ପଶି ଯୁବକଙ୍କୁ ହତ୍ୟା କରାଯାଉଛି ଏବଂ ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଏବଂ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଅଧୀନସ୍ଥ ଟାଙ୍କୁଲରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ମୃତକ ଜଣକ ଟାଙ୍କୁଲ ଗାଁର ବାଉରୀ ବନ୍ଧୁ ସ୍ୱାଇଁ ନିଜ ଚାଷ ଜମିକୁ ମୁଗ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିଲେ। ଅନେକ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ ଖେଳାଇଥିବା ବେଳେ ସ୍ଥାନୀୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ପହଞ୍ଚୁନଥିବା ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଥିବା ପ୍ରତିନିଧି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ପୁରା ଅପଡେଟ ଆମେ କହିପାରିବା ଯେଉଁଭଳି ଭାବରେ ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ହାତୀ ଆତଙ୍କ ଦେଖାଯାଇଛି, ତାହା ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ଗ୍ରାମାଞ୍ଚଳରେ ଆତଙ୍କ ଖେଳିଯାଇଛି। କାହିଁକି ଦେଖନ୍ତୁ ନା, କିଛି ଦିନ ପୂର୍ବରୁ ହାତୀ ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ମରିଥିଲେ। ଗତକାଲି ରାତିରେ ଜଣେ ବୃଦ୍ଧଙ୍କୁ ହାତୀ ଆକ୍ରମଣ କଲା, ସେ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତକ ଯିଏ ହେଉଛନ୍ତି ସେ ବାଉରୀ ବନ୍ଧୁ ସ୍ୱାଇଁ, ଟାଙ୍କୁଳ ଗ୍ରାମର। ସେ ନିଜ ଚାଷ ଜମିକୁ ଯାଇଥିଲେ ମୁଗ ଜଗିବା ପାଇଁ। ଠିକ ସେହି ସମୟରେ ଦନ୍ତା ହାତୀଟି ବୃଦ୍ଧଙ୍କୁ ଆକ୍ରମଣ କରିଥିଲା, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁ ବିଳମ୍ବରେ ବନ ବିଭାଗ ପ୍ରାୟ ରାତି 11-12 ଭିତରେ ଯାଇକି ପହଞ୍ଚିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ବନ ବିଭାଗର ଏହି ଅପାରଗତା ଯୋଗୁଁ ବୃଦ୍ଧଙ୍କର ମୃତ୍ୟୁ ଘଟିଛି ବୋଲି। କିନ୍ତୁ ବିକ୍ରମ, ସବୁଠାରୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି, ଯେତେବେଳେ ଘଟଣା ଘଟି ସାରୁଛି ତାପରେ ବନ ବିଭାଗ ପହଞ୍ଚୁଛି ଏବଂ ତଦନ୍ତ କରୁଛି ଏବଂ ବସିଯାଉଛି। ସବୁଠାରୁ ବଡ଼ କଥା, ଯଦି ବନ ବିଭାଗ ତା ପୂର୍ବରୁ କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ହୁଏତ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। ନିଶ୍ଚିତ ଭାବରେ ବିସ୍ମୟ, ଆମେ କହିପାରୁଥିବା ହାତୀ ଆସିବାର ଏକମାତ୍ର କାରଣ ହେଉଛି ଜଙ୍ଗଲ ଜମିରୁ ଯୋଉଭଳି ଭାବରେ ଲୁଟ୍ ଚାଲିଛି। ହାତୀମାନଙ୍କର ଖାଦ୍ୟ ଜଙ୍ଗଲ ଜମିରେ ଯୋଉଗୁଡାକ ଅଛି, ଗଛପତ୍ର ଡାଳପତ୍ର, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଫିଆ ମାନେ ତାଡ଼ିକି ନେଇକି ପଳାଉଛନ୍ତି। ବନ ବିଭାଗ ସେ ମାଫିଆ ମାନଙ୍କୁ ଲଗାମ ଲଗେଇ ପାରୁନାହିଁ, ଯାହାଫଳରେ କି ହାତୀ ଜନବସତି ମୁହାଁ ହେଉଛି, ଖାଦ୍ୟ ଅନୁସରଣରେ ଆସୁଛି, ବାଧ୍ୟ ହେଉଛି ଗ୍ରାମାଞ୍ଚଳରେ ଜନବସତି ମୁହାଁ ଯେତେବେଳେ ହେଉଛି ସେହି ସମୟରେ ହାତୀ ସାମ୍ନାରେ ଯିଏ ପଡୁଛି ହାତୀ ତାକୁ ଦଳି ଚକଡ଼ି ମାରିଦେଉଛି ବେଶୀ, ଏବଂ ଏଇଥିରେ ଜଣଙ୍କର ମଧ୍ୟ ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ସାଧାରଣ ବଜେଟ କ'ଣ କମିବ କ'ଣ ବଢିବ ତା ଉପରେ ଦେଶବାସୀଙ୍କ ନଜର। ଆଉ କିଛି ଘଣ୍ଟାର ଅପେକ୍ଷା, ଆଜି ସଂସଦରେ ଉପସ୍ଥାପିତ ହେବ ବର୍ଷ 2021-22 ପାଇଁ ସାଧାରଣ ବଜେଟ୍। କରୋନା ମହାମାରୀ ପାଇଁ ଏଥର ପେପରଲେସ୍ ହେବ ବଜେଟ୍। ନିର୍ମଳା ସୀତାରମଣଙ୍କ ତୃତୀୟ ଏବଂ ମୋଦି ସରକାରଙ୍କର ଏହା ହେଉଛି ନବମ ବଜେଟ୍। ପେପର ବଦଳରେ ଏଥର ସରକାରୀ ୱେବସାଇଟ୍ରେ ମିଳିବ ସମସ୍ତ ସୂଚନା, ଏବଂ ଯାହା ସୂଚନା ମଧ୍ୟ ରହିଛି ଇଣ୍ଡିଆ ବଜେଟ୍ .gov.in ମିଳିବ ବଜେଟ୍ ସମ୍ପର୍କିତ ସମସ୍ତ ସୂଚନା। ସେହିପରି ବଜେଟ୍ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆପ୍, ଯାହା ଜରିଆରେ ଦେଶବାସୀ ପାଇପାରିବେ ସମସ୍ତ ଅପଡେଟ୍। ଆଜି ସାଧାରଣ ବଜେଟ୍। ଚଳିତ ବର୍ଷ ସଂସଦରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ ମାଡ଼ ପରେ ଦେଶରେ ଆସିବାକୁ ଯାଉଛି ଆର୍ଥିକ ବଜେଟ୍। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷର ବଜେଟ୍ର ରହିଛି ଅଧିକ ଗୁରୁତ୍ୱ। ଅର୍ଥନୀତିକୁ ବୁଷ୍ଟ କରିବା ପାଇଁ ଏଥର ବଜେଟ୍ରେ ଆସିପାରେ ଅନେକ ପରିବର୍ତ୍ତନ। ତେବେ ଏଥର କ'ଣ ରହିବ ବଜେଟ୍ର ରୂପରେଖ, କେତେ ମିଳିବ ଲୋକଙ୍କୁ ଫାଇଦା, ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କ ଅପେକ୍ଷା ଚଳିତ ବର୍ଷର ସାଧାରଣ ବଜେଟ୍କୁ, ଏଥର କ'ଣ ରହିବ ବଜେଟ୍ର ରୂପରେଖ, ବଜେଟ୍ରେ ଲୋକଙ୍କୁ ମିଳିବ କେତେ ଫାଇଦା, ଶିଳ୍ପ, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଶିକ୍ଷା, କୃଷି ଏବଂ ଆୟକର ଛାଡ଼ ଉପରେ କ'ଣ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଚଳିତ ବର୍ଷ ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। ମହାମାରୀ ମାଡ଼ ପରେ ଦେଶରେ ଆସିବାକୁ ଯାଉଛି ଆର୍ଥିକ ବଜେଟ୍। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷର ବଜେଟ୍ର ରହିଛି ଅଧିକ ଗୁରୁତ୍ୱ। ଅର୍ଥନୀତିକୁ ବୁଷ୍ଟ କରିବା ପାଇଁ ଏଥର ବଜେଟ୍ରେ ଆସିପାରେ ଅନେକ ପରିବର୍ତ୍ତନ।
ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ପଦକ୍ଷେପ ନେବେ। ଆଗାମୀ ବଜେଟ୍ ପୂର୍ବ ବଜେଟ୍ ତୁଳନାରେ ଭିନ୍ନ ରହିବ ବୋଲି ପୂର୍ବରୁ ଅର୍ଥମନ୍ତ୍ରୀ କହିସାରିଛନ୍ତି। ଏଥର ବଜେଟ୍ରେ କ'ଣ ରହିପାରେ ନୂଆ? ଏଥର ପେପରଲେସ୍ ହେବ କେନ୍ଦ୍ର ବଜେଟ୍। ଡିଜିଟାଲ ମୋଡ୍ରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ ଚଳିତ ବର୍ଷର ୟୁନିୟନ ବଜେଟ୍, ଅର୍ଥାତ୍ ମୋବାଇଲ୍ ଆପ୍ରେ ବଜେଟ୍ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ୟୁନିୟନ ବଜେଟ୍ ମୋବାଇଲ୍ ଆପ୍। ସାଧାରଣ ଲୋକ ମଧ୍ୟ ଏହି ଆପ୍ରେ ଦେଖିପାରିବେ ବଜେଟ୍। ତେବେ ବଜେଟ୍ରେ ସବୁଠାରୁ ବଡ଼ କଥା ହେଲା କ'ଣ ରହିଛି ସାଧାରଣ ଲୋକଙ୍କ ଆଶା। କରୋନାର ଆର୍ଥିକ ମାଡ଼ ପରେ କେନ୍ଦ୍ର ବଜେଟ୍କୁ ଅନାଇ ବସିଛି ସବୁ କ୍ଷେତ୍ର। 2021-22 ଆର୍ଥିକ ବଜେଟ୍ରେ ଅଧିକ ଫୋକସ୍ରେ ରହିବ ସ୍ୱାସ୍ଥ୍ୟ କ୍ଷେତ୍ର। କରୋନା ମହାମାରୀ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ବାଧ୍ୟ କରିଛି। କରୋନା କାଳରେ ଏଲ୍ଏସିରେ ଚୀନ୍ର ଉତ୍ପାତ ପରେ ଦେଶର ସୀମା ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏଥିପାଇଁ ପ୍ରତିରକ୍ଷା କ୍ଷେତ୍ରକୁ ମିଳିପାରେ ଅଧିକ ଫୋକସ୍। ସ୍ୱାସ୍ଥ୍ୟ କ୍ଷେତ୍ର ଓ ସାମାଜିକ ସୁରକ୍ଷା ହେବ ସରକାରଙ୍କ ପ୍ରାଥମିକତା। ଆଗାମୀ ଦିନରେ କରୋନା ଭଳି ମହାମାରୀର ମୁକାବିଲା ପାଇଁ ଜରୁରୀ ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ପିଏଚ୍ସି କ୍ଷମତା ବଢ଼ାଇବାକୁ ଦିଆଯିବ ଗୁରୁତ୍ୱ। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଣ୍ଟରନେଟ୍ ଓ ଟେଲିମେଡିସିନ୍କୁ ଗୁରୁତ୍ୱ ଦିଆଯିବ। ସୀମା ସୁରକ୍ଷା, ସୀମାରେ ଉତ୍ତେଜନାକୁ ଦେଖି ବଢ଼ିପାରେ ପ୍ରତିରକ୍ଷା ବଜେଟ୍। ସୀମାରେ ସାମରିକ ଭିତ୍ତିଭୂମି ନିର୍ମାଣ ପାଇଁ ଅଧିକ ବ୍ୟବହାର ସମ୍ଭାବନା, ସେନାର କ୍ଷମତା ବଢ଼ାଇବାକୁ ଅଧିକ ସାମରିକ ଉପକରଣ କିଣାଯାଇପାରେ। ରପ୍ତାନୀକୁ ଅଧିକ ଗୁରୁତ୍ୱ, ଆତ୍ମନିର୍ଭର ଭାରତ ଲକ୍ଷ୍ୟ ନେଇ ଆମଦାନୀ କମାଇବା ଉପରେ ଗୁରୁତ୍ୱ ସମ୍ଭାବନା, ସେହିପରି ବିଶ୍ୱ ରପ୍ତାନୀ ବଜାରରେ ଭାଗିଦାରୀ ବଢ଼ାଇବାକୁ ହେବ ଘୋଷଣା। ସରକାରଙ୍କ ଫୋକସ୍ରେ ରହିଛି ଗ୍ଲୋବାଲ୍ ଭ୍ୟାଲ୍ୟୁ ଚେନ୍କୁ ବଢ଼ାଇବା, ତେଣୁ ବିଶ୍ୱ ବଜାରରେ ଚାହିଦା ଥିବା କ୍ଷେତ୍ରରେ ଅଧିକ ନିବେଶ ସମ୍ଭାବନା। ଗ୍ରାମାଞ୍ଚଳ ବିକାଶ, ଏମ୍ଏସ୍ଏମ୍ଇ, କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି ଗ୍ରାମାଞ୍ଚଳ ଅର୍ଥନୀତି। କୃଷି, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଧିକ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ରହିଛି। କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆକର୍ଷକ ଟିକସ ରିହାତି ଘୋଷଣା ସମ୍ଭାବନା। ଆୟକର ସ୍ଲାବ, ଏଥର ବଜେଟ୍ରେ ଆୟକରରେ ଅନେକ କିଛି ରିହାତି ମିଳିବ ବୋଲି ଆଶା କରାଯାଉଛି। ଆୟକର ସ୍ଲାବକୁ ବ୍ୟାପକ କରିବା ପାଇଁ ଯଦିଓ ଦାବି ହେଉଛି, କିନ୍ତୁ ସରକାର ଏହା ନ କରି ବି ପାରନ୍ତି। ତେବେ ଆୟକର ଧାରାର 80G ପ୍ରଦାନ କରାଯାଉଥିବା ସଞ୍ଚୟ ଓ ନିବେଶ ଭିତ୍ତିକ ଟିକସ ଛାଡ଼ ସୀମାକୁ ବଢ଼ାଯାଇପାରେ। ବର୍ତ୍ତମାନ 1.5 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ ଓ ନିବେଶ ଉପରେ ଏହି ଧାରାରେ ଆୟକର ରିହାତି ଲୋକଙ୍କୁ ମିଳୁଛି, କିନ୍ତୁ ଏହାକୁ 2 ଲକ୍ଷ କିମ୍ବା 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ବଢ଼ାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଆମଦାନୀ ଶୁଳ୍କ ବଢ଼ିପାରେ। ବଜେଟ୍ରେ 50ରୁ ଅଧିକ ସାମଗ୍ରୀର ଆମଦାନୀ ଶୁଳ୍କ 50-10% ପର୍ଯ୍ୟନ୍ତ ବଢ଼ିପାରେ। ଏହି ସାମଗ୍ରୀଗୁଡ଼ିକ ମଧ୍ୟରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ଅନ୍ୟାନ୍ୟ ଆପ୍ଲାଏନ୍ସ ରହିଛି। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ କରିବା ଏବଂ ଦେଶରେ ଏସବୁ ସାମଗ୍ରୀର ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ବଜେଟ୍ରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 1 ତାରିଖ ଦିନ 11ଟାରେ ସଂସଦରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ଏହା ତୃତୀୟ ତଥା କରୋନା ପରେ ପ୍ରଥମ ବଜେଟ୍, ତେଣୁ ସରକାର କ'ଣ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ସାରା ଦେଶର ନଜର। ଓଡ଼ିଶା ବି ଆଶା ରଖିଛି ବଜେଟ୍ରେ ରାଜ୍ୟକୁ ମିଳିବ କ'ଣ। ତଥ୍ୟ କହୁଛି ମୋଦି ସରକାରଙ୍କ ଫୋକସ୍ରେ ରାଜ୍ୟ। କେବେ ବି ଅନୁଦାନର ଅଭାବ ରହିନି, କିନ୍ତୁ ସେପଟେ ରାଜ୍ୟ ଖର୍ଚ୍ଚ କରିପାରେନି, କେବଳ ଅଧିକ ଅର୍ଥ ବରାଦ ଓ ଦୋଷ ଦେବା ଏକ ଅଭ୍ୟାସରେ ପରିଣତ ହୋଇଛି। ଆଜି ବଜେଟ୍ ପୂର୍ବ ରେକର୍ଡ ଓ ଓଡ଼ିଶାର ଆଶା ନେଇ ଦେଖିବା ରିପୋର୍ଟ। ବଜେଟ୍ରୁ ଓଡ଼ିଶାକୁ ବଡ଼ ଆଶା, ଆଶା ପୁଣି କେନ୍ଦ୍ର କରିବ ଅର୍ଥବସା। ତଥ୍ୟ କହୁଛି କେନ୍ଦ୍ରରେ ଓଡ଼ିଶାକୁ ଦିଆଯାଉଛି ଗୁରୁତ୍ୱ। ଆର୍ଥିକ ସହାୟତା, ଅନୁଦାନ ଓ ଯୋଜନାର ଅଭାବ ନାହିଁ। ରେଳ, ସଡ଼କ, ବିପର୍ଯ୍ୟୟ ସମୟରେ ଅନୁଦାନ, ପର୍ଯ୍ୟଟନର ସୁଧାର ପାଇଁ ଅନେକ ପ୍ରକଳ୍ପ କରିଛି କେନ୍ଦ୍ର। ରାଜ୍ୟରେ ଇସ୍ପାତ ଶିଳ୍ପ ଓ ବନ୍ଦରର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଓ ଖାସ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଦିଲ୍ଲୀ ଦରବାରରେ ଓଡ଼ିଶାର କଥା ଉଠାଇଛନ୍ତି, କିନ୍ତୁ ଏଥର ବି ଓଡ଼ିଶାବାସୀଙ୍କୁ ବଜେଟ୍ର ଫାଇଦା ଦେଇପାରିବେ ତ ରାଜ୍ୟ ସରକାର? ଏ ପ୍ରଶ୍ନ ଏଥିପାଇଁ କାରଣ ପୂର୍ବରୁ ମଧ୍ୟ ମୋଦି ସରକାର ଦେଇଥିବା ଅନୁଦାନକୁ ଠିକ୍ରେ ଖର୍ଚ୍ଚ କରିପାରିନି ରାଜ୍ୟ। କେନ୍ଦ୍ର ଫୋକସ୍ରେ ଓଡ଼ିଶା, ମୋଦିଙ୍କ ପୂର୍ବୋଦୟ ମିଶନରେ ରାଜ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ। ବର୍ଷ 2014-15 ଓଡ଼ିଶା ପ୍ରତି କେନ୍ଦ୍ରର ଅନୁଦାନ ବଢ଼ିଛି। ଫୋନି ସମୟରେ ମୋଟ 4,678 କୋଟି ଟଙ୍କାର ସହାୟତା ଦେଇଥିଲା କେନ୍ଦ୍ର, କିନ୍ତୁ 8 ଜିଲ୍ଲାରେ ଆଜି ବି ବାଣ୍ଟି ପାରିନି ରାଜ୍ୟ। ଆଦିବାସୀଙ୍କ ବିକାଶ ପାଇଁ ଡିଏମ୍ଏଫ୍ ଗଠନ କରିଛି କେନ୍ଦ୍ର, କିନ୍ତୁ ରାଜ୍ୟକୁ ମିଳିଥିବା 7,857 କୋଟିରୁ
ମାତ୍ର 21% ଖର୍ଚ୍ଚ କରିପାରିଛି ଓଡ଼ିଶା। ଖଣି ନିଲାମରେ ସରଳୀକରଣ ଓଡ଼ିଶାକୁ ଦେବ ଫାଇଦା। ପୁଞ୍ଜି ନିବେଶ ଓ ଉତ୍ପାଦନ ବୃଦ୍ଧି ସହ ଶିଳ୍ପ ପାଇଁ ଖୋଲିବ ରାସ୍ତା। ପ୍ରତ୍ୟେକ ଖଣି ବେସ୍ ପ୍ରାଇସ୍ରୁ 150% ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏହାର ପ୍ରମାଣ। ରେଲୱେ କ୍ଷେତ୍ରରେ ମୋଦି ସରକାର କଂଗ୍ରେସଠୁ ଅଧିକ ଅନୁଦାନ ଦେଇଛି। ୟୁପିଏରେ 10 ବର୍ଷ ଶାସନରେ ଓଡ଼ିଶାକୁ ମିଳିଥିଲା 4,232 କୋଟି। ସେପଟେ ମୋଦି ସରକାରରେ ଗତ 6 ବର୍ଷରେ ରାଜ୍ୟ ପାଇଁ ବ୍ୟବରାଦ ହୋଇଛି 29,112 କୋଟି ଟଙ୍କା। ଏଥିରେ ନୂଆ ଟ୍ରେନ୍ ଲାଇନ୍ ସହ ଦୋହରୀକରଣ ପରି ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 19 ଲକ୍ଷ ଘର ପାଇଁ ମିଳିଛି ମଞ୍ଜୁରୀ। ପିଏମ୍ ଆବାସ ଯୋଜନାରେ ମିଳିସାରିଛି 14,796 କୋଟିରୁ ଅଧିକ ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ବଡ଼ ସଫଳତା ପାଇଛି ଉଜ୍ଜଳା ଯୋଜନା। 2014ରେ ରାଜ୍ୟରେ ଉଜ୍ଜଳା ଯୋଜନାର ଲାଭ ପାଉଥିଲେ 20,22,000। 2021ରେ ଏହା 9,23,000 ପହଞ୍ଚିଛି। ପରିବେଶ ସୁରକ୍ଷା, ଅଳ୍ପ ଖର୍ଚ୍ଚ ସହ ମହିଳାଙ୍କୁ ଧୂଆଁଠୁ ଦୂରରେ ରଖିବାକୁ ଏ ପ୍ରୟାସ ଦେଶ ସହ ରାଜ୍ୟରେ ବି ବଡ଼ ସଫଳତା ପାଇଛି। ରାଜ୍ୟରେ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ଉପରେ କେନ୍ଦ୍ରର ଗୁରୁତ୍ୱ। 2019ରେ 318 କୋଟି ଟଙ୍କାର ଏନ୍ଏଚ୍ ପ୍ରକଳ୍ପର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀରରେ 103 କୋଟିର ଏଲ୍ପିଜି ବଟଲିଂ ପ୍ଲାଣ୍ଟ 14 ଜିଲ୍ଲାର ଚାହିଦା ପୂରଣ କରିବ। କେବଳ ଶିଳ୍ପ କି ରୋଜଗାର କଥା ନୁହେଁ, ପାଇକଙ୍କୁ ସମ୍ମାନ ପାଇଁ ହୋଇଛି ଯୋଜନା। ମାଟିର ବୀରଙ୍କ ପାଇଁ ଏବଂ ପାଇକ ବିଦ୍ରୋହର ସ୍ମୃତିକୁ ଅମର ରଖିବାକୁ ଖୋର୍ଦ୍ଧା ବରୁଣେଇରେ ଭବ୍ୟ ସ୍ମାରକ ନିର୍ମାଣ ପାଇଁ ହୋଇଛି ଶିଳାନ୍ୟାସ। ଅନୁଗୁଳ ଆଲୁମିନିୟମ ପାର୍କର ଭିତ୍ତିଭୂମି ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ମିଶନରେ ଜାପାନ ହେବ ସହଯୋଗୀ ରାଷ୍ଟ୍ର। ଓଡ଼ିଶାର ଇସ୍ପାତ ଶିଳ୍ପରେ ପୁଞ୍ଜିନିବେଶ କରିବ ଜାପାନ। ସେହିପରି ଗତ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ାରେ ବଡ଼ ଇସ୍ପାତ କାରଖାନା, ନଦୀ ଭିତ୍ତିକ ବନ୍ଦର, ଶିଳ୍ପ ଓ ପର୍ଯ୍ୟଟନର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନାଲ୍କୋର କ୍ଷମତା ବୃଦ୍ଧି ପାଇଁ ବି ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଓଡ଼ିଶାକୁ ସବୁଜ ବଳୟ କରିବାକୁ କାମ୍ପା ଫଣ୍ଡରେ ମିଳିଛି 5,933 କୋଟି ଟଙ୍କା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ମୃତ ହାଣ୍ଡିରେ ପିକଅପ୍ ଭ୍ୟାନ୍ ଓଲଟି ବାର ମୃତ। ଦଶାହ କ୍ରିୟାରେ ଯୋଗ ଦେଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସମସ୍ତ ଛତିଶଗଡ଼ ବସ୍ତର ଜିଲ୍ଲା କଲଚା ଗାଁର। ତେବେ 9 ଜଣ ମୃତକଙ୍କ ପରିଚୟ ମିଳିଛି। ସେମାନେ ହେଲେ ଫୁଲ ଭତରା ସ୍ୱା, ଲକ୍ଷ୍ମୀ କଶ୍ୟପ ସ୍ୱା, ପାର୍ବତୀ କଶ୍ୟପ, ନୀଲା ଭାଗେଲପି, ଲକ୍ଷ୍ମୀ କଶ୍ୟପ ସ୍ୱା, ନୀଲା ଭାଗେଲ ସ୍ୱା, ଜୁଙ୍କି ଭାଗେଲ ସ୍ୱା, ପଦ୍ମା ଭତରା ସ୍ୱା, ଆସ୍ମତୀ ଭତରା ସ୍ୱା। 17 ଜଣ ଆହତଙ୍କୁ ଉଦ୍ଧାର କରି ଜଗଦଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଡ୍ରାଇଭର ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅନ୍ୟପଟେ ଖବର ପାଇ କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ପହଞ୍ଚି ଘଟଣାର ତଦାରଖ କରି ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଥିଲେ। ଏହାସହ ପ୍ରଶାସନ ତରଫରୁ ମୃତକ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚିଲିକାରେ ଫସିଥିବା ପର୍ଯ୍ୟଟକ ଉଦ୍ଧାର ହୋଇଛନ୍ତି। ଗତକାଲି ଗଙ୍ଗାଧରପୁର ସୁରଣଠାରୁ ଏକ ଡଙ୍ଗାରେ ପାଖାପାଖି 22 ଜଣ ଲୋକ କାଳିଜାଇ ବୁଲିବାକୁ ଯାଇଥିଲେ। କାଳିଜାଇ ଦର୍ଶନ ସାରି ନଳବଣ ଦେଖିବାକୁ ଯାଇଥିବା ବେଳେ ସନ୍ଧ୍ୟା ହୋଇଯିବାରୁ ଚିଲିକାରେ ଫସି ରହିଥିଲେ ପର୍ଯ୍ୟଟକ। ତେବେ ଏ ସମ୍ପର୍କରେ ଖବର ପାଇ ବାଲୁଗାଁ ଅଗ୍ନିଶମ ବିଭାଗର 2ଟି ଟିମ୍ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବୋଟ ଖରାପ ହେଇଗଲା, ମେସିନ୍ ଭାଙ୍ଗି ଯାଇଛି ସାଫ୍ଟ, ତେଣୁ ଆମେ ଆଉ କୌଣସି ସହିତ ଯୋଗାଯୋଗ କିଛି କରିପାରୁନୁ, ତେଣୁ ଆପଣ ଆମକୁ ଯେମିତି ହେଲେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ଫୋନ୍ କଲି, ତହସିଲଦାରଙ୍କ ମ୍ୟାଡ଼ାମ୍ଙ୍କୁ ଫୋନ୍ କଲି, ଆଇଆଇସିଙ୍କୁ ଫୋନ୍ କରି କହିଲି ଏବଂ ଆସୋସିଏସନ୍କୁ ଫୋନ୍ କଲି, ବୋଟ ଆସୋସିଏସନ୍କୁ। ସାଙ୍ଗେ ସାଙ୍ଗେ ଆମେ ଆସିକିରି ଆମ ଟିମ୍ ଧରିକିରି ମୁଁ ଆସି ଏଠି ପହଞ୍ଚିଲି। ଯାହା ହଉ, ପ୍ରାଇଭେଟ୍ ବୋଟ ଆସୋସିଏସନ୍ର ସେ ଭାଇମାନେ 4 ଜଣ, 2ଟା ବୋଟ ସେ ପ୍ରେସିଡେଣ୍ଟ ଆଲାଉ କଲେ, ତେଣୁ ଆମେ ନେଇକିରି 6:30 ଯାଇକି ତାଙ୍କୁ ଖୋଜୁଛୁ। ବୁଲି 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 10:30 ତାଙ୍କୁ ଆମେ ଟଚ୍ କଲୁ। ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ 2ଟା ବୋଟ୍ରେ ଆମର ତାଙ୍କୁ ଆଣିଲୁ, ତାଙ୍କ ବୋଟ୍ ସହ ତାଙ୍କୁ ଆଣିକିରି ପହଞ୍ଚିଲୁ। ସେ ଡଙ୍ଗାରେ ଟୋଟାଲି 17 ଜଣ ଥିଲେ, ଆଉ ଆଡଲ୍ଟ ମାନେ ବଡ଼ ଲୋକ ଥିଲେ 14 ଜଣ, ଆଉ 3 ଜଣ ଛୋଟ ଛୁଆ ଥିଲେ, ସ୍ତ୍ରୀ ଲୋକ 7 ଜଣ, ପୁରୁଷ 7 ଜଣ। କଟକ ବାଙ୍କୀ ବ୍ଲକ ଖଇରିପଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି 4 ବଖରା ଘର ଜଳି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ହଠାତ୍ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। କଳାପଥର ଅଗ୍ନିଶମ ସେବା ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜସ୍ୱ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପୁଣି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ 385 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ଆସିନ୍ ସବର ଓ ଗୁରୁବାର ସବର ନାମକ ଦୁଇ ଜଣ ଗିରଫ ହୋଇଛନ୍ତି। ପଦ୍ମପୁର ବ୍ଲକ ପିରିଡ଼ା ପଙ୍ଗା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ପଦ୍ମପୁର ପୋଲିସ ଚଢ଼ାଉ କରିଥିଲା। ତେଲ ଟ୍ୟାଙ୍କରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ଥାନା ପୋଲିସ ଏକ ତେଲ ଟ୍ୟାଙ୍କରୁ 1577 କେଜି ଗଞ୍ଜେଇ ଜବତ କରିଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ କୁଆଡ଼େ ଯାଉଥିଲା ସେନେଇ ସୂଚନା ନଥିବା ବେଳେ ଶିମିଳିଗୁଡ଼ା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳରେ ଟ୍ରେନ୍ ଧକ୍କାରେ 3 ହରିଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଉର୍ଦ୍ଧ୍ୱ ହରିଣ ଆହତ ହୋଇଛନ୍ତି। ଜିଲ୍ଲାର ଧଳତଙ୍ଗଗଡ଼ ସଂରକ୍ଷିତ ଜଙ୍ଗଲରେ ଅସୁରକ୍ଷିତ ହୋଇଛି ହରିଣଙ୍କ ଜୀବନ। ଜଙ୍ଗଲ ମଧ୍ୟରେ ଖାଦ୍ୟ ଓ ପାନୀୟ ଜଳର ଅଭାବ ଯୋଗୁଁ ହରିଣମାନେ ଜନବସତି ମୁହାଁ ହେବାରୁ ଟ୍ରେନ୍ ଲାଇନ୍ରେ କଟି ଜୀବନ ଯାଉଛି। ବନ ବିଭାଗ ପକ୍ଷରୁ ମୃତ ହରିଣଗୁଡ଼ିକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେଥିପାଇଁ ସେ ବାହାରକୁ ଯାଇକିରି ସବୁ ଖାଦ୍ୟ ସଂଗ୍ରହ କରିବାକୁ ଗଲାବେଳକୁ ମରୁଛନ୍ତି ଟ୍ରେନ୍ ଲାଇନ୍ରେ। ଆଉ ଜଙ୍ଗଲରେ ଠିକ୍ ସେ ଖାଦ୍ୟ ପାଉନାହାନ୍ତି ହରିଣ, ନ ପାଇବାରୁ ବାହାରକୁ ଯାଇକି ମରୁଛନ୍ତି। ଆଉ କ'ଣ, ଦାନା ଫାନା ଖାଇବାକୁ ପଳାଉଛନ୍ତି। ଆହୁରି ଅନ୍ୟ ଅନ୍ୟ ଯେଉଁ ଫସଲ କରିଛନ୍ତି ଲୋକ, ତାଙ୍କର ବି କ୍ଷତି କରିବା ପାଇଁ ସେ ଚାହୁଁଛନ୍ତି, ଯାଇକିରି ଟ୍ରେନ୍ ଲାଇନ୍ କଥାରେ ମରୁଛନ୍ତି। ଆଉ କ'ଣ, ଏଥିପାଇଁ କାହାକୁ ଯାଇପାରେ? ଫରେଷ୍ଟର ବାଲା କାରଣ ସାର୍ ଭେଡ଼ା ବନ୍ଧି କିଛି ନାହିଁ, ଜଙ୍ଗଲର ୱାଲ୍ ନାହିଁ, ତେଣୁକରି ସେ ନିର୍ଭୟରେ ବାହାରିକିରି ଧାନ କ'ଣ, ମୁଗ କ'ଣ, ବିରି କ'ଣ, କୋଳଥ କ'ଣ, ବାଇଗଣ କ'ଣ ସବୁ କିଛି ଖାଇଯାଉଛନ୍ତି। ଆଉ ଚାଷୀଙ୍କର ଫସଲ ନଷ୍ଟ କ୍ଷତି ହେଉଛି, କିନ୍ତୁ ସରକାରଙ୍କର ତ ସେଥିପାଇଁ ଯେ କିଛି ଗୋଟେ ନାହିଁ ପ୍ରତିକାର କିଛି। ଆଉ ଆସିବା ପରବର୍ତ୍ତୀ ଖବର ଉପରକୁ। ଓଡ଼ିଶାରେ କଳାପାହାଡ଼ ଆକ୍ରମଣ ସମୟରେ ଯେତିକି ମନ୍ଦିର ଭାଙ୍ଗିନଥିଲା ତାଠାରୁ ଅଧିକ ମନ୍ଦିର ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାର ନଷ୍ଟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଐତିହ୍ୟ ଗବେଷକ ଅନିଲ ଧେର। ଅନିଲ କହିଛନ୍ତି ଇତିହାସ ଉପରେ ବୁଲଡୋଜର ବୁଲାଇବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି। ସେପଟେ ଗବେଷକଙ୍କ ଅଭିଯୋଗ ଉପରେ ମୋହର ଲଗାଇଛି, ଯଦି କହିବା ମୋହର ଲଗାଇଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଥାନ୍ତି ପ୍ରତିନିଧି ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ଯେଉଁଭଳି ଭାବରେ ଯାହା ଅଭିଯୋଗ ଆସୁଛି ଓଡ଼ିଶାରେ କଳାପାହାଡ଼ ଆକ୍ରମଣ ସମୟରେ ଯେତିକି ମନ୍ଦିର ଭାଙ୍ଗିନଥିଲା ତାଠାରୁ ଅଧିକ ମନ୍ଦିର ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାର ନଷ୍ଟ କରିଛନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଐତିହ୍ୟ ଗବେଷକ ଅନିଲ ଧେର। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଅନ୍ୟପଟେ ଐତିହ୍ୟକୁ ନଷ୍ଟ କରାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିଶ୍ଚିତ ଭାବେ ବିସ୍ମୟ, ଆପଣ ଯେଉଁ କଥା କହିଲେ, ଯେଉଁ ଇତିହାସ, ଯେଉଁ ଐତିହାସିକ ସ୍ତୂପ, ମନ୍ଦିର ଏବଂ କୀର୍ତ୍ତିରାଜି ରହିଛି ଆମ ରାଜ୍ୟରେ, ସେଗୁଡ଼ିକୁ ସୁରକ୍ଷିତ ଭାବେ ଏବଂ ତାକୁ କିପରି ଭାବେ ଅକ୍ଷୁର୍ଣ୍ଣ ହୋଇ ରହିବ ଏବଂ ତାକୁ ଆମର ପରପିଢ଼ି ଯେଉଁମାନେ ଆସିବେ ସେମାନେ ବି ତାକୁ କିପରି ଭାବେ ଦେଖିପାରିବେ ଏବଂ ନିଜ ପୂର୍ବପୁରୁଷଙ୍କର ଯେଉଁ କଳା ଯେଉଁ ଥିଲା ତାକୁ କିପରି ଭାବେ ଜାଣିପାରିବେ, ସେଥିପାଇଁ ASI ପକ୍ଷରୁ କୁହାଯାଇପାରିବ ଏବଂ ରାଜ୍ୟ ପ୍ରତ୍ନ ବିଭାଗ ପକ୍ଷରୁ କୁହାଯାଇପାରିବ ବିଭିନ୍ନ ଐତିହ୍ୟସ୍ଥଳୀଗୁଡ଼ିକୁ ସୁରକ୍ଷିତ କରି ରଖିବା ପାଇଁ ସେଗୁଡ଼ିକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଅଛି ଲିଙ୍ଗରାଜ ମନ୍ଦିର ନିକଟରେ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲେ ସେହି ସମୟରେ ଦେଖିବାକୁ ମିଳିଛି ବର୍ତ୍ତମାନ ଯେ ଅନେକ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଶହ ଶହ ବର୍ଷ ପୁରୁଣା ମନ୍ଦିର କହିପାରିବା, ମଠ କହିପାରିବା ଆମେ, ଏବଂ ଏଠି ସାଂସ୍କ୍ରିଟ କଲେଜ ମଧ୍ୟ ଗୋଟିଏ ଥିଲା, ଓଡ଼ିଶାର ପ୍ରଥମ ସାଂସ୍କ୍ରିଟ କଲେଜ ଯାହାକୁ କୁହାଯାଉଛି, ଏମିତି ଅନେକ ପୁରାତନ ସ୍ମୃତି ଥିଲା ଯାହା ବର୍ତ୍ତମାନ ମାଟିରେ ମିଶିଗଲାଣି। ଏବଂ ଏଇ ଗତ କିଛି ଦିନ ତଳେ ଶୁକସାରୀ ମନ୍ଦିର ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର ନିକଟରେ, ଆପଣ ମଧ୍ୟ ସେ ଦୃଶ୍ୟ ବର୍ତ୍ତମାନ ମଧ୍ୟ ଆପଣଙ୍କ କ୍ୟାମେରା ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଯେ ଗୋଟିଏ ମନ୍ଦିରର ଚଟାଣ କୁହାଯାଇପାରିବ ଏବଂ ତାର କିଛି ଅଂଶ ମାଟି ତଳୁ ଗୋଟେ ପ୍ରକାର ଆବିର୍ଭାବ ହୋଇଥିଲା ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା। ଏବଂ ଯେଉଁ ଚିହ୍ନ ଗୁଡ଼ିକ ଆପଣ ଦେଖିପାରୁଥିବେ ସେଇ ଚଟାଣ ଉପରେ, ଏଗୁଡ଼ିକ କ'ଣ ଆଗରୁ ନଷ୍ଟ ହୋଇନଥିଲା, ଏଇ ଉଚ୍ଛେଦ ସମୟରେ ଯେଉଁ JCB ଚାଲିଥିଲା ସେଇ JCB ମାଡ଼ରେ ଏଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ
ତାକୁ ନେଇକି ବର୍ତ୍ତମାନ ଏଏସ୍ଆଇ ମଧ୍ୟ ଚିନ୍ତା ପ୍ରକଟ କରିଛି, କାରଣ ଏହି ଶୁକସାରୀ ମନ୍ଦିର ଏଏସ୍ଆଇ ଅଧୀନରେ ରହିଛି, ତାର ରକ୍ଷଣାବେକ୍ଷଣ ଏବଂ ତାର ପରିଚାଳନା। ତେଣୁ ଏଇଠି ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ଚିନ୍ତାଜନକ ବିଷୟ ଯେ ଏଇ ଯେଉଁ ଐତିହାସିକ ସ୍ତୂପ ଏଗୁଡ଼ିକର ବୟସ ଆମେ କହିପାରିବା, ଏଇ ମନ୍ଦିର କେତେ ବର୍ଷ ପୁରୁଣା ଆପଣ ବି ଦେଖିକି ଅନୁମାନ କରିପାରୁଥିବେ, ଏବଂ ଐତିହାସିକ ଗବେଷକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିସାରିଛନ୍ତି। ତେବେ ଆମେ ଏଇ ଯେଉଁ ମନ୍ଦିର ବିଷୟରେ ଏବଂ ବର୍ତ୍ତମାନ ଯେତିକି ଅଂଶ ଆପଣ ଏଇଠି ଦେଖୁଛନ୍ତି, ମାଟି ଖୋଳା ହୋଇଛି, କେଉଁଠି କେଉଁଠି ଯେଉଁ ସିମେଣ୍ଟ ଇଟା ମଧ୍ୟ ଲଗାଯାଇଛି ବା ଟାଇଲ୍ ଲଗାଯାଇଛି, ଯାହା ରାଜ୍ୟ ସରକାରଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ଯୋଜନା ରହିଛି ତାକୁ ନେଇକରି, କିନ୍ତୁ ଏଇ ଏହାଦ୍ୱାରା ଇତିହାସକୁ ଏବଂ ଐତିହାସିକ କୀର୍ତ୍ତିରାଜିକୁ କ'ଣ ବିପଦ ରହିଛି, କେତେ ମାତ୍ରାରେ ନଷ୍ଟ ହେଉଛି, ବା ତାକୁ ସୁରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଐତିହ୍ୟ ଗବେଷକ ଉପସ୍ଥିତ ଅଛନ୍ତି, ସିଧାସଳଖ ଅନିଲ ଧୀର ଅଛନ୍ତି। ସାର୍, ଆପଣଙ୍କୁ ଅର୍ଗସକୁ ପ୍ରଥମେ ସ୍ୱାଗତ କରୁଛି। ତେବେ ଆଜ୍ଞା, କ'ଣ କହିବେ ଏଠି ତ ଆଜ୍ଞା ଏଇ ଯେଉଁ ମନ୍ଦିର ମିଳିଛି ଏହା ତ କେତେ ପୁରାତନ, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ନିହାତି ଭାବରେ ଗବେଷଣାର ଆବଶ୍ୟକତା ରହିଛି। ତେବେ ଏଇଠି ଆଜ୍ଞା ଆପଣ କ'ଣ ଦେଖୁଛନ୍ତି, ଏଇଠି କେତେ ବର୍ଷ ପୁରୁଣା ମନ୍ଦିର ରହିଥାଇପାରେ, ଏବଂ ଏଇ ମନ୍ଦିର ଗୁଡ଼ିକର ଇତିହାସ ବିଷୟରେ ସଂକ୍ଷେପ? ଏ ମନ୍ଦିରଟା 800 ବର୍ଷ ପୁରୁଣା ମନ୍ଦିର, ଶୁକସାରୀ କମ୍ପ୍ଲେକ୍ସର ମନ୍ଦିର ଥିଲା। ଦେଖନ୍ତୁ, ଆମର ଯେଉଁ ମନ୍ଦିର ଶୈଳୀ ଥିଲା ସେଇଟା ବହୁତ ପ୍ରେଡିକ୍ଟେବଲ। ଆପଣ ଯଦି ଗୋଟେ ହିଷ୍ଟୋରିଆନ୍ ଆର୍କିଓଲୋଜି ସେ କହିଦେବ, ଗୋଟେ ମନ୍ଦିର ମଝିରେ ଥାଏ, ପାର୍ଶ୍ୱ ଦେବତା ଥାନ୍ତି, ଚାରିଆଡ଼େ ମନ୍ଦିର ଥାଏ ତାଙ୍କ ବେଡ଼ାରେ। ଏଇ ମନ୍ଦିରଟା ଗୋଟେ ଚାନ୍ସ ଡିସ୍କଭରି ନୁହେଁ, ଆମେ ଜାଣିଥିଲୁ ଏ ମନ୍ଦିର ଅଛି, ଖାଲି ଏଇଠି ନୁହେଁ ସେଇଠି ବି ଆଉ ଗୋଟେ ମନ୍ଦିର ଅଛି, ଗୋଟେ ମନ୍ଦିର ପ୍ରତୀକ ଅଛି ଆପଣ ଦେଖିଲେ। ଯେତେବେଳେ ସରକାର ଏଇଟା କରୁଥିଲେ ଆମେ ବାର ବାର ଏସ୍ଆଇକୁ ସରକାରକୁ କହିଛୁ, ଆପଣ ଯେମିତି କରୁଛନ୍ତି ସେଇଟା ଠିକ୍ ନୁହେଁ। ଦେଖନ୍ତୁ, କେଉଁ ଗୋଟେ ହେରିଟେଜ୍ ଷ୍ଟ୍ରକ୍ଚର୍ରେ ଯଦି ଆପଣ କିଛି ବି ଡେଭଲପମେଣ୍ଟ କାମ କରିବେ ଆଜି ଡେଟ୍ରେ ପୃଥିବୀରେ, ଏଇଟା ୟୁନେସ୍କୋର ନର୍ମସ୍, ଆମେ ଖାଲି ଭାରତ ପାଇଁ କହୁନୁ, ଏଇଟା ଏଏସ୍ଆଇର ବି ରୁଲ୍। ସେଥିରେ ଗୋଟେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର୍ ଥାଏ, ଯେମିତି ଆପଣ ଏକ୍ସରେ ନିଅନ୍ତି ଆପଣ ମାଟି ତଳେ କ'ଣ ଅଛି ଆରାମରେ ଜାଣିଦେବେ, କାଠ ଅଛି ନା ଲୁହା ଅଛି ନା ପଥର ଜିନିଷ ଅଛି କ'ଣ ଅଛି, ଯେମିତି ଏକ୍ସରେରେ ଆପଣ ଜାଣିପାରୁଛନ୍ତି ତଳେ କ'ଣ ଅଛି। ହଁ, ସେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର୍ରେ ଗୋଟେ ସର୍ଭେ ହେବା କଥା ଏଣ୍ଟାୟାର୍ ଏରିଆର, ଯେଉଁଟା ଏମାନେ ଏଠି କରିନାହାନ୍ତି। ମନ ଇଚ୍ଛା ତାଙ୍କର ଗୋଟେ ହେରିଟେଜ୍ କମିଟି କରିଥିଲେ, ତା'ର ଗୋଟେ ବି ମିଟିଂ ହେଇନି କି ତାଙ୍କର କନ୍ସଲଟେସନ୍ ସେମାନେ କରିନାହାନ୍ତି, ବୁଝିଲେ। ସେମାନେ ମନ ଇଚ୍ଛା ବୁଲଡୋଜର୍ ହେଭି ମେସିନରୀ ଲଗେଇକି ସେମାନେ ସବୁ ତାକୁ ଲଗେଇକି ଯାହା ପାଇଲେ ତାକୁ ସବୁ ତଡ଼ି ପକେଇଲେ, ରାତି ଅଧାରେ କାମ କରିଲେ, ରାତି 10:00 ସକାଳେ 5:00 କାମ କରନ୍ତି। ଯେତେବେଳେ ସେ କାମ କରିଲେ ଯାହା ପାଇଲେ ହାଇୱାରେ ଲୋଡ୍ କରିକି ତାକୁ ଫୋପାଡ଼ି ଦେଲେ, ଆଇଦର ଫୋପାଡ଼ି ଦେଲେ, କିନ୍ତୁ ମୁଁ ଏଇଟା ବି ସସ୍ପେକ୍ଟ କରିବି ଯେଉଁ ଭଲ ଭଲ ଷ୍ଟାଚ୍ୟୁ ଥିଲା ତାକୁ ନେଇଯାଇକି ବିକି ଦେଇଥିବେ। ବହୁତ ବଡ଼ ରାକେଟ୍ ଚାଲିଛି, ଆପଣ ତ ସବୁଦିନ ଦେଖୁଛନ୍ତି ବହୁତ ପୁରୁଣା ଷ୍ଟାଚ୍ୟୁ ଫେଚୁଆଟି ବିକ୍ରି ଥାଏ। ଡେଭଲପମେଣ୍ଟ ନାଁରେ, ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ଚାଲିଛି ଏଥିରେ ଆପଣ ଡିଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ଆର୍କିଓଲୋଜିର ଅଫିସ୍ ଏଇଠି ପାଖରେ ହିଁ ଅଛି, ଆର୍କିଓଲୋଜି ଅଫିସ୍ ଏଠୁ 400 ମିଟର, ବୁଝିଲେ। ସେଇଠୁ ସେ ଦେଖିନାହାନ୍ତି, ଏବେ ଆର୍କିଓଲୋଜି ସର୍ଭେ କହୁଛି, ଆମେ ତାଙ୍କୁ ବହୁତ ଥର ଅବଜେକ୍ସନ୍ କରିଛୁ, ଆମେ ଜାଣିନୁ ସେ କେବେ ଅବଜେକ୍ସନ୍ କରିଥିଲେ, ଆମେ ଜାଣିପାରୁନୁ। ଯଦି ଅବଜେକ୍ସନ୍ କରିଥିଲେ ଆର୍କିଓଲୋଜି, ସେ କହୁଛନ୍ତି ଆମ କଥା ଶୁଣୁନଥିଲେ, ବୁଝିଲେ। ଆମେ ଆଲୋଚନା କରିବା ଆଜ୍ଞା, ତେବେ ନିଶ୍ଚିତ ଭାବରେ ବିସ୍ମୟ ଆପଣ ଯାହା ଶୁଣୁଥିଲେ, ଅନିଲ ଧୀର ଯାହା କହୁଥିଲେ ଯେ ଅନେକ ଥର ଏ ନେଇକି ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏଇ ଯେଉଁ ଐତିହାସିକ କୀର୍ତ୍ତିରାଜି ଗୁଡ଼ିକ ରହିଛି ଯାହାକି ଉତ୍କଳର ପୁରାତନ ଗୌରବକୁ ବଞ୍ଚେଇ ରଖିଛି ବର୍ତ୍ତମାନ ବି, କିନ୍ତୁ ସେଗୁଡ଼ିକୁ ଗୋଟେ ପ୍ରକାର ସୁରକ୍ଷା ଦେବା ଜାଗାରେ ତାକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରାଯାଇଛି, ଏବଂ ଅନେକ ମଧ୍ୟ ନଷ୍ଟ ହୋଇଯାଇଛି, ଏମିତି ମଧ୍ୟ ଆଶଙ୍କା ରହିଛି ଯେ ସେଗୁଡ଼ିକୁ କେଉଁଠି ନେଇକି ଫୋପାଡ଼ି ଦିଆଯାଇଛି ନହେଲେ ତାକୁ ବିକ୍ରି କରାଯାଇଛି, ଏମିତି ମଧ୍ୟ ସନ୍ଦେହ ପ୍ରକଟ ହେଉଛି ବିସ୍ମୟ। ନିହାତିରେ ପ୍ରଦୀପ୍ତା, ଏବଂ ଇତିହାସ ଉପରେ ବୁଲଡୋଜର ଚଳାଉଛନ୍ତି ରାଜ୍ୟ ସରକାର, ସେପଟେ ବିପଦରେ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ଐତିହ୍ୟ ଏବଂ କୀର୍ତ୍ତିରାଜି ବୋଲି ଯାହା ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତା ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।